Hello friends, welcome to Movie Explain Odia YouTube channel. ଆଜି ମୁଁ ଆର୍ମି ଅଫ୍ the ଥିଭ୍ସ ନାମକ ଏକ ହେଷ୍ଟ କମେଡ଼ି ଥ୍ରିଲର ମୁଭିକୁ ଏକ୍ସପ୍ଲେନ୍ କରିବି, ଯାହାକି ଅକ୍ଟୋବର ମାସ 2021 ମସିହାରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ମୁଭିର ଆରମ୍ଭରେ ସେବେଷ୍ଟିଆନକୁ ଦେଖାଏ। ସେ ପୋର୍ଟସଡାମ୍ ଜର୍ମାନୀରେ ଗୋଟେ ବ୍ୟାଙ୍କ ଟେଲର କାମ କରୁଥିଲା। ଏହା ଛଡ଼ା ସେ ସେଫ୍ କ୍ରାକିଂକୁ ନେଇ ଭିଡ଼ିଓ ବନାଏ ଆଉ ୟୁଟ୍ୟୁବରେ ଅପଲୋଡ଼ କରୁଥାଏ, କିନ୍ତୁ ତା ଭିଡ଼ିଓକୁ କେହି ବି ଧ୍ୟାନ ଦେଉନଥିଲେ, ମାନେ ଜିରୋ ଭ୍ୟୁଜ୍ ଆସୁଥିଲା। ତା ଲାଇଫ୍ ପୁରା ବୋରିଂ ଟାଇପ୍ର ଥିଲା, ଯେମିତିକି ସକାଳୁ ଉଠିବା, ସେମ୍ ଦୋକାନରୁ କଫି ଆଉ କପ୍ କେକ୍ କିଣି ଅଫିସକୁ ଯିବା, ସେଠି ଏକଲା ଲଞ୍ଚ କରିବା ଆଉ ରାତିରେ ଫେରି ଶୋଇପଡ଼ିବା। ଦିନେ ଟିଭିରେ ସେ ୟୁଏସ୍ଏରେ ଜମ୍ବି ଆଉଟବ୍ରେକ୍ର ଖବର ଶୁଣେ ଆଉ ତାକୁ ଜମ୍ବିକୁ ନେଇ ଦୁଃସ୍ୱପ୍ନ ସବୁ ଆସିବାକୁ ଲାଗିଯାଏ। ଲାପଟପ୍ରେ ଦିନେ ଭ୍ୟୁ ଚେକ୍ କଲାବେଳେ ତାକୁ କେହି ଜଣେ ମିଷ୍ଟେରିୟସ୍ ଲୋକ କମେଣ୍ଟ କରି ଅଣ୍ଡରଗ୍ରାଉଣ୍ଡ ସେଫ୍ କ୍ରାକିଂ କମ୍ପିଟିସନକୁ ଇନଭାଇଟ୍ କରିଥାଏ। ସେ ସେହି କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ ୱିନର୍ ମଧ୍ୟ ହୁଏ। ତାପରେ ଗୋଟେ ଦିନ କଫି ସପ୍ରେ, ଯେଉଁଠୁ ସେ ସଦାବେଳେ କଫି ଆଉ କପ୍ କେକ୍ କିଣେ, ସେଠାକୁ ଗୋଟେ ଲେଡି ଦେଖା କରିବାକୁ ଆସେ। ସେ ନିଜକୁ ଗ୍ୱେଣ୍ଡୋଲିନ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରେ ଆଉ ତାର ଚୋରି କରିବାର ସ୍କିଲ୍ ମଧ୍ୟ ଦେଖାଏ, ଆଉ ଏହା ମଧ୍ୟ କୁହେ ଯେ ସେ କମେଣ୍ଟ କରିଥିବା ମିଷ୍ଟେରିୟସ୍ ପର୍ସନ୍ ସେ ନିଜେ ବୋଲି। ଗ୍ୱେଣ୍ଡୋଲିନ୍ ଗୋଟେ ହାଏଷ୍ଟ ପାଇଁ ସେବେଷ୍ଟିଆନକୁ ହାୟାର କରେ। ସେ ତାକୁ ଗୋଟେ ଲୋକେସନକୁ ଡାକେ। ସେଠି ସେ expert hacker Corina, driver specialist Rolf ଆଉ ଗନମ୍ୟାନ୍ ବ୍ରାଡ୍ କେଜ୍ ସହ ଇଣ୍ଟ୍ରୋଡ୍ୟୁସ୍ କରେ। ସେମାନେ ତିନିଟା ସେଫ୍କୁ କ୍ରାକ୍ କରିବା ପାଇଁ ପ୍ଲାନ୍ ବନାନ୍ତି, ଯାହାକି ଲିଜେଣ୍ଡାରୀ ଲକ୍ସମିଥ୍ ହାନ୍ସ ୱାଗ୍ନର ଦ୍ୱାରା ତିଆରି ହୋଇଥିଲା, ଯାହା ଏବେ ଗୋଟେ ବିଲିନିୟର ବ୍ଲାକ୍ ଟନକାକୁ ବିଲଙ୍ଗ କରୁଥିଲା। ଯେହେତୁ ସେଫ୍ ଗୁଡ଼ିକ ଗୋଟେ ୱିକ୍ ଭିତରେ ଡିକମିସନ୍ ହେବାକୁ ଯାଉଥିଲା, ତେଣୁ ତାଙ୍କ ପାଖରେ ବହୁତ କମ୍ ଟାଇମ୍ ଥିଲା, ତେଣୁ ସେମାନେ ସଙ୍ଗେ ସଙ୍ଗେ କାମରେ ଲାଗିଯାଆନ୍ତି। ସେବେଷ୍ଟିଆନ୍ ଥିଓରିଟିକାଲି ହାନ୍ସ ୱାଗ୍ନର ସେଫ୍ କ୍ରାକ୍ କରିବାର ଏକ୍ସପର୍ଟ ଥିଲା, କିନ୍ତୁ ପ୍ରାକ୍ଟିକାଲି ତାର ଏକ୍ସପିରିଏନ୍ସ ନଥିଲା। ତେଣୁ ଗ୍ୱେଣ୍ଡୋଲିନ୍ ସେବେଷ୍ଟିଆନକୁ ଏହି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ କନଭିନ୍ସ କରାଇନିଏ। ସମସ୍ତେ ପ୍ୟାରିସରେ ଥିବା ପ୍ରଥମ ସେଫ୍, ଯାହାର ନାଁ ହେଉଛି ରେନ୍ ଗୋଲ୍ଡ, ତାକୁ କ୍ରାକ୍ କରିବାରେ ସକ୍ସେସଫୁଲ୍ ହୁଅନ୍ତି। ସେଠୁ ସେବାଷ୍ଟିଆନ୍ ଆଉ ଗ୍ୱେଣ୍ଡୋଲିନ୍ କିଛି ଟଙ୍କା ନେଇ ଚାଲି ଆସନ୍ତି। ଗ୍ୱେଣ୍ଡୋଲିନ୍ ଜଷ୍ଟିଫାଏ କରେ ଯେ ଏହି ଚ୍ୟାଲେଞ୍ଜ ଯେଉଁ ରେପୁଟେସନ୍ ମିଳିବ ତାହା ଏହି ଟଙ୍କାଠାରୁ ବହୁତ ଅଧିକ। ତାପରେ ସମସ୍ତେ ପ୍ୟାରିସ୍ ହେଷ୍ଟର ସକ୍ସେସଫୁଲ୍କୁ ନେଇ ସେଲିବ୍ରେସନ୍ କରୁଥିଲା ବେଳେ ସେବାଷ୍ଟିଆନ୍ର ଗ୍ୱେଣ୍ଡୋଲିନ୍ ପ୍ରତି ଫିଲିଂ ଜାତ ହୁଏ। ଗ୍ୱେଣ୍ଡୋଲିନ୍କୁ ତାର ବୟଫ୍ରେଣ୍ଡ ବ୍ରାଡ୍ ସହ ଡ୍ୟାନ୍ସ କରୁଥିବା ଦେଖି ସେ ଜେଲୋସି ଫିଲ୍ କରେ। ବ୍ରାଡ୍ କେଜ୍, ଯାହାର ଅରିଜିନାଲ୍ ନାଁ ଆଲେକ୍ସିସ୍ ବୋଲି ଜଣାପଡ଼େ, ସେ ଗ୍ୱେଣ୍ଡୋଲିନ୍ର ଟିନ୍ ଏଜ୍ ବେଳୁ ବୟଫ୍ରେଣ୍ଡ ଥିଲା। ଏହାପରେ କ୍ରୁ ଏବେ ପ୍ରାଗୁଏରକୁ ଯାଆନ୍ତି, ଯାହାକି ସେକେଣ୍ଡ ସେଫ୍ ଭାଲକେରିର ଲୋକେସନ୍ ଥିଲା। ତାଙ୍କୁ ଏବେ ଇଣ୍ଟରପୋଲର ଏଜେଣ୍ଟ ଡେଲାକ୍ରୋଏକ୍ସ ଆଉ ତାଙ୍କ ୟୁନିଟ୍ ଫଲୋ କରିବା ଲାଗିଯାଆନ୍ତି। ଡେଲାକ୍ରୋଏକ୍ସର ଗୋଟିଏ ଟାର୍ଗେଟ୍ ଥିଲା ଯେ ସେ ବ୍ରାଡ୍ ଆଉ ଗ୍ୱେଣ୍ଡୋଲିନ୍କୁ ଆରେଷ୍ଟ କରିବ। ଏବେ ସେବାଷ୍ଟିଆନ୍ ଆଉ ଗ୍ୱେଣ୍ଡୋଲିନ୍ ସକ୍ସେସଫୁଲି ବ୍ୟାଙ୍କ ଆଉ ସେଫ୍ ରୁମ୍କୁ ଏଣ୍ଟର କରିଯାଆନ୍ତି, କିନ୍ତୁ ବହୁ ଶୀଘ୍ର ସେମାନଙ୍କୁ ସିକ୍ୟୁରିଟି ଆଇଡେଣ୍ଟିଫାଏ କରିନିଏ। ତେଣୁ ବ୍ରାଡ୍ ଏବେ ବ୍ୟାଙ୍କ ଭିତରକୁ ଯାଇ ଚୋରି କରିବାର ନାଟକ କରି ଡିଷ୍ଟ୍ରାକ୍ସନ୍ ତିଆରି କରେ। ଏବେ ସେବାଷ୍ଟିଆନ୍ ଆଉ ଗ୍ୱେଣ୍ଡୋଲିନ୍ ସକ୍ସେସଫୁଲି ସେକେଣ୍ଡ ସେଫ୍କୁ ମଧ୍ୟ କ୍ରାକ୍ କରି ନିଅନ୍ତି ଆଉ କିଛି ଟଙ୍କା ନେଇ ସେଠୁ ଖସି ଆସନ୍ତି। ସେଠାକୁ ଏବେ ଡେଲାକ୍ରୋଇସ୍ ଆଉ ତା ୟୁନିଟ୍ ଆସିଯାଆନ୍ତି। ସିକ୍ୟୁରିଟି ଗାର୍ଡ଼ର ଗୁଳି ବାଜି ବ୍ରାଡ୍ ସୋଲଜର ମଧ୍ୟ ଇଞ୍ଜୁରି ହୋଇଯାଏ, କିନ୍ତୁ ସେ ସେଠାରୁ ଖସି ଭ୍ୟାନ୍ରେ ଚଢ଼ିବାରେ ସକ୍ସେସଫୁଲ୍ ହୁଏ। ଏବେ ଗ୍ୱେଣ୍ଡୋଲିନ୍ ଆଉ ସେବାଷ୍ଟିଆନ୍ ଭ୍ୟାନ୍କୁ ଧରିବା ପାଇଁ ଚେଷ୍ଟା କରନ୍ତି। ବ୍ରାଡ୍ ଏବେ ଗ୍ୱେଣ୍ଡୋଲିନ୍ ଆଉ ବ୍ୟାଗକୁ ଭ୍ୟାନ୍କୁ ଟାଣି ଆଣେ, କିନ୍ତୁ ସେବାଷ୍ଟିଆନ୍କୁ ଜାଣିଶୁଣି ଭ୍ୟାନ୍କୁ ଠେଲି ଦିଏ, କାରଣ ସେ ଜାଣିସାରିଥିଲା ଯେ ସେବାଷ୍ଟିଆନ୍ ଗ୍ୱେଣ୍ଡୋଲିନ୍କୁ ପସନ୍ଦ କରୁଛି। ବ୍ରାଡ୍ର ଏହିଭଳି କାମ ଦେଖି ଗ୍ୱେଣ୍ଡୋଲିନ୍ ରାଗିଯାଏ ଆଉ ସେ ବ୍ରାଡ୍ ସହ ବ୍ରେକଅପ୍ କରି ଭ୍ୟାନ୍ରୁ ଓହ୍ଲାଇ ଆସେ। ଏହାପରେ କୋରିନା ମଧ୍ୟ କ୍ରୁରୁ ବାହାରି ଆସେ, କାରଣ ସେମାନଙ୍କ ଅରିଜିନାଲ୍ ପ୍ଲାନ୍ ଥିଲା ଯେ ସେମାନେ ସେବାଷ୍ଟିଆନ୍କୁ ଫ୍ରି କରିଦେବେ, କିନ୍ତୁ ତିନିଟାକ ସେଫ୍ କ୍ରାକ୍ କରିସାରିଲା ପରେ। ସେବାଷ୍ଟିଆନ୍ ଏପଟେ ଅତି କଷ୍ଟରେ ପୋଲିସଠୁ ବଞ୍ଚି ତା ଘର ପୋର୍ଟସଡାମ୍କୁ ଫେରି ଆସିଥିଲା। ଏବେ ସେଠାକୁ ଦୁଇ ଲେଡି ମଧ୍ୟ ଆସନ୍ତି ଆଉ ସେବାଷ୍ଟିଆନ୍କୁ ଭୁଲ ମାଗିବା ସହ ତାକୁ ଥାର୍ଡ଼ ସେଫ୍କୁ କ୍ରାକ୍ କରିବା ପାଇଁ କନଭିନ୍ସ କରାଇ ନିଅନ୍ତି। ସେଠି ଗ୍ୱେଣ୍ଡୋଲିନ୍ ତାକୁ ବୁଝାଏ ଯେ ତା ପାଇଁ ଟଙ୍କା ଅପେକ୍ଷା ସେଫ୍କୁ କ୍ରାକ୍ କରିବା ବଡ଼ କଥା ଅଟେ। ଏବେ ତିନି ଜଣ ପ୍ଲାନିଂ କରନ୍ତି। ସେମାନେ ଏବେ ସେଣ୍ଟ ମର୍ତିଜ୍ ୟୁରୋପକୁ ଯାଆନ୍ତି, ଯେଉଁଠି ଥାର୍ଡ଼ ସେଫ୍ ସିଜ୍ ଫ୍ରାଡ୍ ଥିଲା। ସେଠାକୁ ଏବେ ଇଣ୍ଟରପୋଲ ମଧ୍ୟ ଆସିସାରିଥିଲା। ଡେଲାକ୍ରୋଏସ୍ ଭାବୁଥିଲା ଯେ ସେ ସେମାନଙ୍କ ଅପେକ୍ଷା ଆଗୁଆ ଅଛି, କିନ୍ତୁ କାସିନୋରୁ ଜଣାପଡ଼େ ଯେ ସେଫ୍ ଅଲରେଡ଼ି ଏଠୁ ପଳାଇ ଯାଇଛି। ସେବାଷ୍ଟିଆନ୍ ଆଉ ଗ୍ୱେଣ୍ଡୋଲିନ୍ ସେଫ୍କୁ ହାଇଜାକ୍ କଲାବେଳେ ନିଜ ନିଜର ଫିଲିଂକୁ ସେୟାର କରନ୍ତି ଆଉ ସେମାନେ ସେଫ୍କୁ ହାଇଜାକ୍ କରିବାରେ ସକ୍ସେସଫୁଲ୍ ମଧ୍ୟ ହୁଅନ୍ତି, ଯାହାଫଳରେ ବ୍ରାଡ୍ ଆଉ ରଲ୍ଫର ଆଇଡ଼ିଆ ଫେଲ୍ ହୋଇଯାଏ। ସେବାଷ୍ଟିଆନ୍ ଆଉ ଗ୍ୱେଣ୍ଡୋଲିନ୍ ଗୋଟେ ଟ୍ରକ୍ରେ ସେ ସେଫ୍କୁ ନେଇ ସେଣ୍ଟ ମର୍ତିଜ୍ରୁ ବାହାରି ଯାଆନ୍ତି। ଏପଟେ କୋରିନା ଇଣ୍ଟରପୋଲ ଦ୍ୱାରା ଧରା ପଡ଼ିଯାଏ, କିନ୍ତୁ ଧରା ପଡ଼ିବା ପୂର୍ବରୁ ଗ୍ୱେଣ୍ଡୋଲିନ୍କୁ ୱାର୍ନ କରିଦିଏ ଯେ ବ୍ରାଡ୍ ଆଉ ରଲ୍ଫ ତାଙ୍କ ପିଛା କରୁଛନ୍ତି। ଇଣ୍ଟରପୋଲ ଏବେ କୋରିନାକୁ ତାର ଫ୍ୟାମିଲି ସେଫ୍ଟିର ପ୍ରମିସ୍ କରାଇ ତାକୁ କନଭିନ୍ସ କରାଇ ଦିଏ ଯେ ସେ ଟ୍ରକ୍ର ଲୋକେସନ୍ କହିଦେଉ। ସେବାଷ୍ଟିଆନକୁ ଏବେ ବ୍ରାଡ୍ ଆଉ ରାଲ୍ଫ ଆଉ ଇଣ୍ଟରପୋଲ ଧରିବା ପୂର୍ବରୁ ସେଫ୍କୁ କ୍ରାକ୍ କରିବାକୁ ପଡ଼ିବ। ଟ୍ରକ୍ରେ ଗଲାବେଳେ ସେବାଷ୍ଟିଆନ ଏବେ ସେଫ୍କୁ କ୍ରାକ୍ କରିବାରେ ସକ୍ସେସଫୁଲ୍ ହୁଏ। ଦୁହେଁ ଏବେ ଟ୍ରକ୍କୁ ଗୋଟେ ଜାଗା ରଖିଦିଅନ୍ତି। ସେ ସେଫ୍ରୁ କିଛି ଟଙ୍କା ନେଇ ସେଠି ଗଲାବେଳକୁ ସେଠି ବ୍ରାଡ୍ ଆଉ ରଲ୍ଫ ଆସିଯାଆନ୍ତି। ବ୍ରାଡ୍ ଏବେ ସେବାଷ୍ଟିଆନକୁ ସୁଟ୍ କରିବାକୁ ଗଲାବେଳକୁ ତା ଗନ୍ କାମ କରେନି। ଏଠି ଗ୍ୱେଣ୍ଡୋଲିନ୍ କୁହେ ଯେ ସେ ଭ୍ୟାନ୍ରୁ ଓହ୍ଲାଇବା ପୂର୍ବରୁ ତା ଗନ୍କୁ ଖରାପ କରି ଦେଇଥିଲା। ଗ୍ୱେଣ୍ଡୋଲିନ୍ ଏବେ ରଖିଥିବା ଗନ୍ ଦ୍ୱାରା ସେମାନଙ୍କୁ ଓଭରପାୱାର କରେ ଆଉ ତାଙ୍କୁ ସେ ଟ୍ରକ୍ରେ ହ୍ୟାଣ୍ଡକପ୍ ଲଗାଇଦିଏ ଆଉ ତାଙ୍କ କାର୍ ନେଇ ସେବାଷ୍ଟିଆନ ଆଉ ଗ୍ୱେଣ୍ଡୋଲିନ୍ ସେଠୁ ପଳେଇ ଯାଆନ୍ତି। ସେଠାକୁ ଏବେ ଇଣ୍ଟରପୋଲ ଏଜେଣ୍ଟ ଡେଲାକ୍ରୋକ୍ସ ଆଉ ତା ୟୁନିଟ୍ ଆସିଯାଆନ୍ତି ଆଉ ସେମାନେ ବ୍ରାଡ୍ ଓ ରଲ୍ଫକୁ ଆରେଷ୍ଟ କରି ନିଅନ୍ତି। ସେପଟେ ସେବାଷ୍ଟିଆନ ଆଉ ଗ୍ୱେଣ୍ଡୋଲିନ୍ ବୋଟ୍ରେ ଚଢ଼ିଲା ବେଳକୁ ଡେଲାକ୍ରୋକ୍ସ ଆସିଯାଏ। ଗ୍ୱେଣ୍ଡୋଲିନ୍ ସେବାଷ୍ଟିଆନର ଲଭରେ ପଡ଼ି ନିଜ ସାକ୍ରିଫାଇସ୍ ଦେଇ ଆରେଷ୍ଟ ହୋଇଯାଏ ଆଉ ଡିଲ୍ କରେ ଯେ ଡେଲାକ୍ରୋକ୍ସ ସେବାଷ୍ଟିଆନକୁ ଯିବାକୁ ଦେବ। ସେବାଷ୍ଟିଆନ ଯିବାକୁ ଇଚ୍ଛା ନଥାଇ ମଧ୍ୟ ଗ୍ୱେଣ୍ଡୋଲିନ୍ ବାଧ୍ୟ କରିବାରୁ ସେ ଯିବାକୁ ବାହାରେ ଆଉ ଗ୍ୱେଣ୍ଡୋଲିନ୍ ପ୍ରମିସ୍ କରେ ଯେ ସେ ସେବାଷ୍ଟିଆନକୁ ଜେଲରୁ ବାହାରିଲା ପରେ ନିଶ୍ଚିତ ଖୋଜି ନେବ। ସେଠୁ ସେବାଷ୍ଟିଆନ ଏବେ ବୋଟ୍ ଆଉ ବ୍ୟାଗ୍ ନେଇ ସେଠୁ ଚାଲିଯାଏ। ଅଧା ସମୁଦ୍ରରେ ସେବାଷ୍ଟିଆନ ବୋଟ୍କୁ ଅଟକାଏ ଆଉ ବ୍ୟାଗ୍ରେ ଦେଖେ ଯେ ଗ୍ୱେଣ୍ଡୋଲିନ୍ ତା ନିଜ ପାଇଁ ଆଉ ସେବାଷ୍ଟିଆନ ପାଇଁ ଆଉ କୋରିନା ପାଇଁ ନିଜ ପସନ୍ଦର ଜାଗା କାଲିଫର୍ଣ୍ଣିଆ ୟୁଏସ୍ଏ ପାଇଁ ଟିକେଟ୍ ଆଉ ପାସପୋର୍ଟ ବନେଇ ସାରିଛି। ଏବେ ସେବାଷ୍ଟିଆନ ପାସପୋର୍ଟରୁ ଜାଣିବା ପାଏ ଯେ ତା ନାଁ ବଦଳି ଲୁଡୁଙ୍ଗ ହୋଇସାରିଛି। ସେବାଷ୍ଟିଆନ ଏବେ ଗ୍ୱେଣ୍ଡୋଲିନ୍ ସହ ଦେଖା ହେବାର ଆଶା ରଖି ୟୁଏସ୍ଏ ଚାଲିଯାଏ। କିଛି ଦିନ ପରେ ସ୍କଟ୍ ୱାର୍ଡ ଆଉ ମାରିଆ କ୍ରୁଜ୍ ସେବାଷ୍ଟିଆନ, ଯାହାର ନାଁ ଏବେ ବଦଳି ଲୁଡୁଇଙ୍ଗ ହୋଇସାରିଛି, ତାର ଲକ୍ସମିଥ୍ ସପ୍କୁ ଆସନ୍ତି। ସେଠି ସେମାନେ ତାକୁ ହାନ୍ସ ୱାଗ୍ନରର ମିସିଂ ଲିଜେଣ୍ଡାରୀ ସେଫ୍କୁ କ୍ରାକ୍ କରିବାର ସୁଯୋଗ ଦିଅନ୍ତି, ଯାହାକୁ ଲୁଡୁଇଙ୍ଗ ଗ୍ୱେଣ୍ଡୋଲିନ୍ର ଫ୍ରି ହେଲା ପରେ କ୍ରାକ୍ କରିବାର ପ୍ଲାନ୍ କରିଥିଲା। ଲୁଡୁଇଙ୍ଗ ଏବେ ଖୁସିରେ ସେ ଜବ୍କୁ ଆକ୍ସେପ୍ଟ କରିନିଏ। ଏଠି ମୁଭିଟି ସରିଯାଏ। ଏହି ମୁଭିର ପରବର୍ତ୍ତୀ କାହାଣୀ ବା sequel army of the dead ଅଟେ, ଯାହାକୁ ମୁଁ ଆଗକୁ ଏକ୍ସପ୍ଲେନ୍ କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। ମୋ ଭିଡ଼ିଓ ପାଇଁ ଟାଇମ୍ ଦେଇଥିବାରୁ ଧନ୍ୟବାଦ।